ନମସ୍କାର, ଜୟ ଜଗନ୍ନାଥ। Welcome to my another new vlog. ଆଜି ମୁଁ ବନେଇବାକୁ ଯାଉଛି ଓଡ଼ିଆମାନଙ୍କ ସବୁଠୁ ଫେଭରେଟ୍ ରସଗୋଲା। ତ ଫାଷ୍ଟ ମୁଁ ଏଠି ନେଇଯାଇଛି 2 ଲିଟର କଞ୍ଚା କ୍ଷୀର। କ୍ଷୀର ଭଲ ଭାବରେ ଫୁଟିଗଲା ପରେ ଏବେ ଆମେ ୟାକୁ ଛେନା ଛିଡ଼େଇବା। ଛେନା ଛିଡ଼େଇବା ପାଇଁ ମୁଁ ଏଠି ଦୁଇଟି ଲେମ୍ବୁ ରସ ବାହାର କରି ନେଇଛି। ଲେମ୍ବୁ ରସକୁ କ୍ଷୀରରେ ଆଡ଼୍ କରିଦେବା। ମିକ୍ସ କଲେ ଟିକେ ଟାଇମ୍ ପରେ ଛେନା ଆଉ ପାଣି ସବୁ ଅଲଗା ହେଇଯିବ। ଗୋଟିଏ କଟନ୍ କପଡ଼ା ନେଇକି ମୁଁ ସବୁ ଛେନା ଆଉ ପାଣିକୁ ଅଲଗା କରିଦେଲି। ଛେନାର ସବୁ ଏକ୍ସଟ୍ରା ପାଣି ବାହାର କରିନେବି। ଲେମ୍ବୁର ଟେଷ୍ଟ ଆଉ ସ୍ମେଲକୁ ବାହାର କରିବା ପାଇଁ ଛେନାକୁ ଦୁଇରୁ ତିନି ଥର ଭଲ ଭାବରେ ଧୋଇ ନେବେ। ପରେ ଛେନାରୁ ହାତରେ ପ୍ରେସ୍ କରି ସବୁ ଏକ୍ସଟ୍ରା ପାଣି ବାହାର କରିନେବେ। ଏପଟେ ଗୋଟେ କଡ଼େଇରେ ଗରମ ପାଣି, ଚିନି ଦେଇକି ଶିରା ବନେଇବି। ଚିନି ଭଲ ଭାବରେ ମେଲ୍ଟ ହେଇ ଗୋଟେ ବଏଲ୍ ଆସିଲା ପର୍ଯ୍ୟନ୍ତ ସେଇଟାକୁ ଛାଡ଼ିଦେବେ। ଏପଟେ ଛେନାକୁ ହାତ ସାହାଯ୍ୟରେ ଭଲ ଭାବରେ ଚକଟି ନେବେ। ଛେନାରୁ ଘିଅ ଧୀରେ ଧୀରେ ଅଲଗା ହେଲା ପର୍ଯ୍ୟନ୍ତ ଭଲ ଭାବରେ ଚକୁଟି ନେବେ। ତାପରେ ଛେନାରେ ଗୋଟେ ଚାମଚ ମିଲ୍କ ପାଉଡ଼ର ଏଡ଼୍ କରିକି ପୁଣି ଥରେ ଭଲ ଭାବରେ ମିକ୍ସ କରିନେବି। ଦେଖିପାରୁଥିବେ, ଛେନା ଭଲ ଭାବରେ ଚକୁଟି ହେଇଯାଇଛି। ଏ ଛେନାରୁ ଅଳ୍ପ ଛେନା ନେଇକି ଭଲ ଭାବରେ ବଲ୍ ବନେଇଲେ, ଯଦି ଆପଣଙ୍କ ବଲ୍ କ୍ର୍ୟାକ୍ ହେଉନି, ଭଲସେ ବନିଯାଉଛି, ତ ରସଗୋଲା ପାଇଁ ଛେନା ପୁରା ରେଡ଼ି। ଏବେ ସବୁ ଛେନାକୁ ଛୋଟ ଛୋଟ ବଲ୍ ସେପ୍ ଦେଇକି ରସଗୋଲା ସେପ୍ ଦେଇଦେବି। ମୁଁ ସେ ପାଣିରେ ଗୋଟେ ଚାମଚ ଇଲାଇଚି ଦେଇଦେଲି। ଆପଣ ଚାହିଁଲେ ଇଲାଇଚି ଗୁଣ୍ଡ କରିକି ବି ଆଡ଼୍ କରିପାରିବେ। ଆଉ ପାଣି ଫୁଟିଲା ଟାଇମ୍ରେ ସେଥିରେ ସବୁ ରସଗୋଲାକୁ ଆଡ଼୍ କରିଦେବେ। ଏଠି ରସଗୋଲାକୁ 10ରୁ 15 ମିନିଟ୍ ପାଇଁ ବଏଲ୍ ହେବାକୁ ଛାଡ଼ିଦେବି। ଦେଖିପାରୁଥିବେ, ରସଗୋଲା ନିଜ ସାଇଜ୍ରେ ଡବଲ୍ ହେଇଯାଇଛି। ଦେଖନ୍ତୁ, ପୁରା ଫୁଲା ଫୁଲା ହ୍ୱାଇଟ୍ ପରଫେକ୍ଟ ରସଗୋଲା ଆମର ରେଡ଼ି ହେଇଯାଇଛି। କେତେ ସଫ୍ଟ ଆଉ ସ୍ପଞ୍ଜି ହେଇଛି। ତ ନିଶ୍ଚୟ ଟ୍ରାଏ କରିବେ ଏଇ ରସଗୋଲା ରେସିପି ଏବଂ କମେଣ୍ଟରେ ଜଣାଇବେ କେମିତି ଲାଗିଲା ଆଉ ରସଗୋଲା କେଉଁ ଠାକୁରଙ୍କ ପାଖରେ ଭୋଗ ଲାଗେ। ନମସ୍କାର, ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ।